ରାଜ୍ୟରେ ଚାଲିଛି 5G ଶାସନ। ଗୋଟିଏ ପରେ ଗୋଟିଏ ବିଭାଗ 5G ରେ ସାମିଲ ହେବା ପରେ ଏବେ ସବୁଠୁ ଶକ୍ତିଶାଳୀ ହେଉଛି 5G। 5G ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଅଚାନକ ଗସ୍ତ ଆଉ ଟିକିଏ ଭୁଲ ଦେଖିଲେ ଯେମିତି ଅଫିସରଙ୍କ ବିରୁଦ୍ଧରେ ଆକ୍ସନ ନେଉଛନ୍ତି, ସେଥିରୁ କର୍ମଚାରୀ ଓ ଅଫିସରଙ୍କ ନିଦ ହଜେଇ ଦେଇଛନ୍ତି ପାଣ୍ଡିଆନ ସାର। ଆମେ କିନ୍ତୁ ଆପଣଙ୍କୁ ଆଜି ଏମିତି ଏକ ଜାଗାକୁ ନେଇଯିବୁ ଯାହାକୁ ଦେଖିଲେ ପାଣ୍ଡିଆନ ସାରଙ୍କ ନିଦ ହଜିଯିବ। ଆସନ୍ତୁ ଯିବା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରକୁ। ମୁଁ ଆସିଥିଲି ଅଫିସ କି କାଳିଆ ଯୋଜନା ପଇସା ଫର୍ମ ଦେବା ପାଇଁ, ଦେଖିଲା ବେଳକୁ ଏଠି ଅଫିସରେ ତାଲା ଆଉ ବନ୍ଦ, ତେଣୁ ଘଣ୍ଟେ କାଳ ଅପେକ୍ଷା କରି ଆମେ ଦେଖିଲା ବେଳକୁ ତାଲା ପଡ଼ିଛି। ଦ୍ୱିତୀୟରେ ଆମେ କରିବୁ କ'ଣ, ଏଇ ଯେ ଏଇ ଅଫିସରମାନଙ୍କର ଅମଲାତନ୍ତ୍ରର ସାଧାରଣ ଲୋକଙ୍କ କଥା ମାନେ ଦିନ ମଜୁରିଆ ଖଟିକିଆ ମାନେ କେତେଥର କମେଇକି ଆସିବା, ଇଏ କି ସରକାରର ବିପରୀତ ଦିଗ, ଏ ଅଫିସରମାନଙ୍କର ଆମେ କିଛି ବୁଝିପାରୁନି। ଜାନୁଆରୀ ମାସ 30 ତାରିଖ ଶୁକ୍ରବାର ଦିନ 12ଟା ଆମେ ଜାଣିବାରେ ସରକାରୀ ଛୁଟି କିଛି ନାହିଁ, ମାତ୍ର 5G ଅଧୀନରେ କାମ କରୁଥିବା କୃଷି ବିଭାଗର ବାହାନଗା ବ୍ଲକ ଅଫିସ କେମିତି ଚାଲିଛି ଟିକିଏ ନଜର ପକାନ୍ତୁ। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଲୋକ ଅଫିସକୁ ଆସିଛନ୍ତି, କିଏ କାଳିଆ ଯୋଜନାରେ ଫର୍ମ ନେବାକୁ ଆସିଛି ତ ଆଉ କିଏ ଅଭିଯୋଗ କରିବାକୁ ଆସିଛି। ହେଲେ କ'ଣ ହେବ, ଦିନ 3ଟା ଯାଏଁ ଅଫିସର ତାଲା ଖୋଲିଲାନି। ତାପରେ ମୋତେ କହିଲେ ଯେ ତୁମେ ଆଧାର କାର୍ଡ଼ ପଟା ଜେରକ୍ସ ଇଏ ଆମର ଯେ ବ୍ୟାଙ୍କ ଆକାଉଣ୍ଟରୁ ଦେଇକି ଗୋଟେ ନେଟ୍ କରିକି ତା ଗୋଟେ ନମ୍ବର ଦେଇକି ଆସ। ମୁଁ 4ଥର ଫେରିଲିଣି କିନ୍ତୁ ତାଙ୍କ ଦେଖା ବ୍ଲକରେ ଆସିଲା ବେଳକୁ ଅଫିସ ଚାବି ପଚାରିନି, ବିଡ଼ିଓଙ୍କୁ ପଚାରିନି, ବିଡ଼ିଓ କହିଲେ ତାଙ୍କର କେଉଁଠିକି ଯାଇଛନ୍ତି, ଏ ବିଡ଼ିଓ ଚାର୍ଜର ଅଛନ୍ତି ଭିଡ଼ିଓ ଚାର୍ଜର, ସେ କହିଲେ କେଉଁଠିକି ଯାଉଛନ୍ତି, ମୁଁ ଆଉ ଜାଣିବି କେମିତି। ବାହାନଗା ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ନା ଅଛି ସୂଚନା ନା ଅଛି ପରାମର୍ଶ। ଶେଷରେ ରାଜ୍ୟ ସରକାରଙ୍କ କୃଷି ବିଭାଗର ସହାୟତା ନେବାକୁ ଆସିଥିବା ଚାଷୀ ଭାଇମାନେ ନିରାଶ ହୋଇ ଫେରିଗଲେ। ଆମେ କିନ୍ତୁ ଯାହା ଖବର ସଂଗ୍ରହ କରୁ ତାହା ହେଉଛି ବାବୁମାନେ ଘର ପ୍ରତିଷ୍ଠା ଭୋଜି ଖାଇବାକୁ ସରକାରୀ ଅଫିସକୁ ତାଲା ପକାଇ ପଳାଇଛନ୍ତି, ମାତ୍ର ସରକାରୀ କାର୍ଯ୍ୟଦିବସରେ ଅଫିସକୁ ତାଲା ପକାଇବାକୁ ସେମାନଙ୍କୁ ଅନୁମତି କିଏ ଦେଇଥିଲା ସେ କଥା ଆମେ ଜାଣିପାରିଲୁନି। ଏବେ ବିଭାଗରେ ଟ୍ରାନ୍ସପାରେନ୍ସି ଓ ଟିମ୍ୱାର୍କକୁ କେମିତି ସୁଧାରିବେ, ଦାୟିତ୍ୱ ହେଉଛି କୃଷିମନ୍ତ୍ରୀ ଅରୁଣ ସାହୁ ଓ 5G ସଚିବ ପାଣ୍ଡିଆନ ସାର୍ଙ୍କର। ବାହାନଗରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ପ୍ରେଉଛୁ।